ଏ ବର୍ଷ ହେବ ଏକ ବଡ଼ ଅଦ୍ଭୁତ। କାହିଁକି ପଡ଼ିବ 13 ମାସ? 2026ରେ ପଡ଼ିବ 13 ମାସ। ଜାଣନ୍ତୁ ଏ ମାସରେ କ'ଣ କରିବେ। 2026 ମସିହାରେ ହିନ୍ଦୁ ପଞ୍ଜିକା ଅନୁସାରେ ଏକ ଅତିରିକ୍ତ ଚନ୍ଦ୍ର ମାସ ଯୋଗ ହେବ, ଯାହାକୁ ମଳ ମାସ ବା ପୁରୁଷୋତ୍ତମ ମାସ କୁହାଯାଏ। ଏହା ଫଳରେ 2026 ମସିହା 12 ମାସ ବଦଳରେ 13 ମାସ ହୋଇଯିବ। ଏହି ବର୍ଷ ଜ୍ୟେଷ୍ଠ ମାସ 2 ଥର ପଡ଼ିବ, ଗୋଟିଏ ସାଧାରଣ ଜ୍ୟେଷ୍ଠ ଓ ଗୋଟିଏ ଅଧିକ ଜ୍ୟେଷ୍ଠ। ଏହା ସହିତ ଜ୍ୟେଷ୍ଠ ମାସର ମୋଟ ଅବଧି 58ରୁ 59 ଦିନ ହୋଇଯିବ। ଏହି ଅଧିକ ମାସ 17 ମଇ 2026ରୁ ଆରମ୍ଭ ହୋଇ 15 ଜୁନ 2026 ପର୍ଯ୍ୟନ୍ତ ରହିବ। ଏହି ଅଧିକ ମାସ 17 ମଇ 2026ରୁ ଆରମ୍ଭ ହୋଇ 15 ଜୁନ 2026 ପର୍ଯ୍ୟନ୍ତ ରହିବ। ଆମ ଧାର୍ମିକ ରୀତିନୀତିରେ ଏହି ଅଧିକ ମାସ ବା ମଳ ମାସକୁ ପବିତ୍ର ମାସ ରୂପେ ମନାଯାଏ। ଏହି ମାସ ପୂଜାପାଠ, ଦାନ ପୁଣ୍ୟ, ଜପ ତପ, ମନୋଶୁଦ୍ଧି ସହିତ ଆଧ୍ୟାତ୍ମିକ କାମକୁ ବେଶୀ ଶୁଭ ମନାଯାଏ। ତଥାପି ବିବାହ, ଗୃହପ୍ରବେଶ, ନୂତନ ବ୍ୟବସାୟ ଆରମ୍ଭ, ମାଙ୍ଗଳିକ କାର୍ଯ୍ୟ, ଉତ୍ସବ ଭଳି କାମକୁ ଏହି ମାସରେ